ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ପୁରା ବିଶ୍ୱକୁ ଏବେ ଜଣା ଅଛି, ପୁରା ବିଶ୍ୱ ଗୋଟିଏ ଲୁହାର ଧାରରେ ଛିଡ଼ା ହୋଇଛି, କାରଣ ଆମେ ଏବେ ଜାଣିନୁ କରୋନାର ସ୍ଥିତି କେମିତି ଯିବ, ତାପରେ ଆମେ ଇକୋନୋମି କଥା ଚିନ୍ତା କରିବା। ବଟ୍ ତା ପୂର୍ବରୁ ଗୋଟିଏ ଜିନିଷ କହିବା ପାଇଁ ଚାହିଁବି, ଯଦି ଏଇଭଳିଆ ସିଚୁଏସନ୍ରେ ଭାରତ କରୋନାକୁ କଣ୍ଟ୍ରୋଲରେ ରଖିଦିଏ, ତଥାପି ଯାହା GDP ଆକଳନ ହୋଇଛି, ଯେଉଁଠି 5% ଗ୍ରୋଥରେ ଚାଲୁଥିଲା, ତ ସେଇଠି 2% ଗ୍ରୋଥରେ ଚାଲିବ। କଥା କ'ଣ, ଟିକେ ଡିଫିକଲ୍ଟ ଅଛି, ମୁଁ ଚେଷ୍ଟା କରୁଛି ବୁଝେଇବା ପାଇଁ। ଶୁଣନ୍ତୁ, କଥା କ'ଣ ନା, ଜବ୍ ସେକ୍ଟର ଯଦି କଥା କହିବା, ମନେକର କରୋନା ସରିଲା, ତାପରେ ଚାକିରି ବାକିରି କ୍ଷେତ୍ରରେ ଯେକୌଣସି ଜିନିଷ ହେଉ, ସର୍ଭିସ୍ ହେଉ, ମ୍ୟାନୁଫ୍ୟାକ୍ଚରିଂ ହେଉ, ଆପଣଙ୍କର ଲେବର କ୍ଲାସ୍ ଲୋକ ହେଉ, ତ ସମସ୍ତଙ୍କର ଚାକିରି କ୍ଷେତ୍ରରେ କେମିତି ସୁବିଧା ଅସୁବିଧା ରହିବ। ଯଦି ଆମେ ସର୍ଭିସ୍ ସେକ୍ଟର କଥା କହିବା, ତ ସର୍ଭିସ୍ ସେକ୍ଟର କିଛିଟା ଜିନିଷଟା ଚଳିଯିବ, ସେଥିରେ ସେତେଟା ଅସୁବିଧା ହେବ ନାହିଁ। ମ୍ୟାନୁଫ୍ୟାକ୍ଚରିଂ କି ଏକ୍ଜାକ୍ଟଲି ତାଠାରୁ ଟିକେ ଅସୁବିଧା ରହିବ ମ୍ୟାନୁଫ୍ୟାକ୍ଚରିଂ। ବଟ୍ ଯଦି ଆମେ ଲେବର କ୍ଲାସ୍ କଥା କହିବା, ତ ସବୁଠାରୁ ଯଦି ଅଧିକ କିଏ କ୍ଷତି ସହିବ, ତାହେଲେ ସେ ଲେବର କ୍ଲାସ୍ କିମ୍ବା ତଳ କ୍ଲାସ୍ର ଲୋକମାନେ, କାରଣ ସେମାନଙ୍କ ପାଇଁ ହିଁ ଚାକିରିର ଗୋଟେ ବଡ଼ ସବୁଠାରୁ ଅସୁବିଧା ଛିଡ଼ା କରାଇବ ଏ କରୋନା ସରିବା ପରେ। ନିଶ୍ଚିତ ସରକାର ସେ ଜିନିଷ ଭୁଲି ନାହାନ୍ତି। ପ୍ରାଇମ୍ ମିନିଷ୍ଟର ଅଫିସ୍ ଯେଉଁ ଆକ୍ଚୁଆଲି ଆ ପାଇଁ ଗୋଟେ ଟିମ୍ ବନେଇଛନ୍ତି, ସେମାନେ ଏକ୍ଜାକ୍ଟଲି ସବୁ ଜିନିଷକୁ ଆନାଲିସିସ୍ କରିବେ କି ପ୍ରତ୍ୟେକ ସେକ୍ଟରରେ କେଉଁ କେଉଁ ସେକ୍ଟରରେ କେମିତି ଲୋକ କାମ କରୁଥିଲେ, ଯେତେ ଜଲ୍ଦି ହୋଇପାରିବ ସମସ୍ତଙ୍କୁ ପୁଣି ଗୋଟେ ମେନ୍ ଷ୍ଟ୍ରିମ୍କୁ ଆଣିବେ। ମେନ୍ ଷ୍ଟ୍ରିମ୍କୁ ଆଣିଲା ପରେ ସମସ୍ତେ ଯେମିତି କାମଦାମ ପାଇପାରିବେ ଜଲ୍ଦି, କାହିଁକିନା ଦେଖନ୍ତୁ ଭାରତ ଗୋଟେ ଏମିତି ଡାଇଭର୍ସିଫିକେସନ୍ କଣ୍ଟ୍ରି, ତ ସମସ୍ତଙ୍କୁ ଡାଟା ସରକାରଙ୍କ ଫାଇଲ୍ରେ ନାହିଁ, ବିଭିନ୍ନ ପ୍ରକାର ବିଛୁଡ଼ି ହୋଇକି ସେମାନେ କାମ କରନ୍ତି। ବଟ୍ ସରକାର ତାଙ୍କୁ କେଉଁଠି ନା କେଉଁଠି ଇନ୍ଡାଇରେକ୍ଟଲି ତାଙ୍କୁ ରଖିଥାଏ। ବଟ୍ କରୋନା ପରେ ଯେତେବେଳେ ଛୋଟ ବ୍ୟବସାୟୀ କିମ୍ବା ଛୋଟ ବେପାରୀ ସେମାନେ ନିଜେ ପଇସା ନ ପାଇବେ ବେପାର ଖଟେଇବା ପାଇଁ, ତ ସେମାନେ ଆଉ ଗୋଟେ କାହାକୁ ଲୋକକୁ କେମିତି କାମରେ ଲଗେଇବେ। ତେଣୁ ଭାରତ ସରକାର ଏ ଯେଉଁ ପ୍ରାଇମ୍ ମିନିଷ୍ଟର ଅଫିସ୍, ଏମାନଙ୍କୁ ଆକ୍ଚୁଆଲି ଗୋଟେ ଜିନିଷ ଦିଆହେଇଛି କି ରେସ୍ପନ୍ସିବିଲିଟି ଦିଆହେଇଛି, ସେମାନେ ଡିଟେଲ୍ସ ଏକଥା ଭାବିବେ, ବୁଝିବେ, ତାପରେ ଆନାଲିସିସ୍ କରିବେ କି ସତରେ କେମିତି କାମ ପାଇପାରିବେ। ତା ଛଡ଼ା ସବୁଠୁ ବଡ଼ ଡିସିସନ୍ ନେଇଛି ମନିଟାରୀ ପଲିସିକୁ ଠିକ୍ଠାକ୍ କରିବା ପାଇଁ RBI, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। କାମ କ'ଣ ରହିବ ତା ପାଇଁ, ସେ ଆକ୍ଚୁଆଲି ନା ଯେଉଁମାନଙ୍କର ଲୋକଙ୍କ ହାତରେ କେମିତି ପଇସାର ବିଭିନ୍ନ ପ୍ରକାର କଥା ଥାଏ, ମୁଁ କ୍ଲିଅରଲି ମାନେ ଅନ୍ଲି ଉପରେ କଥା କହିଦେଉଛି, ଭିତରକୁ ଆକ୍ଚୁଆଲି କଥା ଟିକେ ଡିଫିକଲ୍ଟ ରହିବ। କଥା କ'ଣ ନା, ଆପଣଙ୍କ ହାତରେ ପଇସା ରହିଲେ ଆପଣ କିଛି କରିପାରିବେ, ତେଣୁ ପଇସାକୁ ଜଲ୍ଦି କେମିତି ଲୋକଙ୍କ ହାତକୁ ମିଳୁ, ସେଇଥିପାଇଁ RBI ଚେଷ୍ଟା କରୁଛି ମନିଟାରୀ ପଲିସିକୁ କେମିତି ଇଜି କରିବ, ଯାହାଫଳରେ କି ଲୋକଙ୍କ ହାତକୁ ଜଲ୍ଦି ପଇସା ଆସିବ। ପଇସା ଆସିଲେ ସେମାନେ ସବୁଆଡ଼େ ଇନଭେଷ୍ଟମେଣ୍ଟ କରିପାରିବେ, ତାପରେ ତଳ ଯେଉଁ ଲୋକ ଅଛନ୍ତି କିମ୍ବା ଲେବର କ୍ଲାସ୍ ଲୋକ ଅଛନ୍ତି ସେମାନଙ୍କୁ ଚାକିରି ମିଳିପାରିବ, ପ୍ଲସ୍ ଯେଉଁ ସର୍ଭିସ୍ ସେକ୍ଟରରେ ଅଛନ୍ତି କିମ୍ବା ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ଅଛନ୍ତି ସେମାନଙ୍କୁ ବି ଠିକ୍ଠାକ୍ ଚାକିରି ମିଳିପାରେ। ବଟ୍ ହଁ, ନିଶ୍ଚିତ ଆମେ ମାନିକି ଚାଲିବା, ଯେଉଁ ଡାଟା ଆସୁଛି, ଯେଉଁ ରିପୋର୍ଟ ଆସୁଛି, ସେଥିରେ ଅଲରେଡ଼ି ଏ ଜିନିଷ କହିଛନ୍ତି କି ଆମର ସେକେଣ୍ଡ ୱାର୍ଲଡ ୱାର୍ ପରେ, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଯଦି ସବୁଠୁ ଅଧିକ କ୍ଷୟକ୍ଷତି ହେଲା ଭଳିଆ କିଛି ଜିନିଷ, ତାହେଲେ କରୋନାର ରହିବ। ତେଣୁ ନିଶ୍ଚିତ ଆମେ ମାନିକି ଚାଲିବା କି ଏଇ ଯେଉଁ କରୋନା ପରେ ପରେ ଭାରତର କ'ଣ ପୁରା ବିଶ୍ୱରେ ଅର୍ଥନୀତି ମାନ୍ଦା ଚାଲିବ, ତେଣୁ ସେଥିପାଇଁ ମନରେ ଭାବିକି ରଖନ୍ତୁ। ବଟ୍ ଭାରତ ଚାଇନାକୁ ତାର ଟିକେ କମ୍ ଅକ୍ସର ଦେଖେଇବ, ଯେତିକି ଅଲଗା କଣ୍ଟ୍ରିକୁ ଦେଖେଇବ ଭାରତ ଚାଇନାକୁ ଟିକେ କମ୍ ସେ ଜିନିଷ କରିବ। ତେଣୁ ଆମେ ଭାବିବା ଦରକାର, କାମ କରିବା ଦରକାର, ତାପରେ ଜଲ୍ଦି ଜଲ୍ଦି କେମିତି ଲୋକମାନଙ୍କୁ ନେଇ ପ୍ରପର୍ ମେନ୍ ଷ୍ଟ୍ରିମ୍କୁ ଆଣିପାରିବା, ସବୁ ଜିନିଷ ଜବ୍କୁ କେମିତି ପ୍ରପର୍ଲି କଣ୍ଟ୍ରୋଲ୍ କରିପାରିବା। ଭାବୁଛି କିଛି ଶିଖିବାକୁ ମିଳିଥିବ, ନୋ ଡାଉଟ୍ ବହୁତ ବଡ଼ ଟପିକ୍, ଚେଷ୍ଟା କରିବି ଆ ପରେ ବି କିଛି କିଛି ଭିଡ଼ିଓ ଆପରେ ଆଣିବା ପାଇଁ, କେମିତି ଆପଣଙ୍କୁ ପ୍ରପର୍ ଇନଫର୍ମେସନ୍ ଦେଇପାରିବି। ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ନମସ୍କାର।